पूरा रेडी ପାଟିରେ ଗଳୁଛି ନା? ଦେଖିବା ବଢ଼ିଆ ଦେବ ତ ଆଉ କ'ଣ ହେଲା ଗୋଟେ ଛୋଟ ଗୋଟେ ବଡ଼ ବଢ଼ିଆ ବଢ଼ିଆ। ବର୍ତ୍ତମାନ ପାଇଁ କ୍ଷୀର ଗରମ ହେବ। ଆଉ ଚା ତ ରେଡ଼ି ମୋର ଏଠି। ବର୍ତ୍ତମାନ କ୍ଷୀର ଗରମ ହେବ। ଆସିଲା ଗୋଟେ ଟିଭିର ବାଲାନ୍ସଟା ପଡ଼ିପାରିଲାନି। ଆଜି ପକେଇବା ଏଇ ତ ଆମର ସବୁ ଆଉ। ହଁ ମ୍ୟାଡ଼ାମ୍ ସରିଲା। ଗଙ୍ଗା ଜଳ ମିଶେଇକି ଆଣନ୍ତି। ଆଜି ଗଙ୍ଗା ଜଳ ଅଛି ସବୁ। ଏଇଟା ବହୁତ ଦିନ ହେଲା ରହିଲାଣି ସେଇଭଳିଆ ହେଇଯାଇଛି। ହେଇଟି ବୁଝି ଅଛି ତାହେଲେ ହାତ ପାଇନୁ ସେପଟେ ଗଲା ହେଲା ମୁଁ ମୂର୍ଖରେ। ତୁଳନ୍ତୁ ତୁଳନ୍ତୁ ଏସବୁ 7-8ଟା ଗଛରେ ଫୁଲ ଥାଉ ଭଲ ଲାଗିବ। ଗାଁ ନୂଆ ଯେଟା ସବୁ ତୁଳି ଆଣିବ ଆଉ କିଏ ନେଇଯିବ ଲୁଭର ମୟର ପକେଇଲେ ଆଉ 2ଟା ଖଣ୍ଡେ ଏଇପଟର ତ ପାଉନି କି ଏଟା ବାଣ୍ଠୁଆ ହେଉଥିଲୁ କାହିଁକି? ତ ମାଆ କହିଲେ ଟିକେ କମ୍ପ୍ଲେନ୍ ଦେଇଥାନ୍ତା ହର୍ଲିକ୍ସ ବର୍ଣ୍ଣଭିଟା ଦେଇଥାନ୍ତା ଟିକେ ଡେଙ୍ଗା ହେଇଥାନ୍ତୁ। ଗାଙ୍ଗିରି ହେଇଗଲୁ ଭୋଳ ଭୋକ ଲାଗିଲାଣି କି ତରତର ହେଉଛି ଏତେ। ଟଗର ତୋଳ ଟଗର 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 ଏ 4-5ଟା ନେଇ ବେଶୀ ଆନ ବଡ଼ ବଡ଼ ଟଗର ଏଇପଟିକା। ବର୍ତ୍ତମାନ ଫୁଲ ତୋଳା ସରିଲା। ବର୍ତ୍ତମାନ ପାଇଁ ପୂଜା କରିବେ। ଫୁଲକୁ ଧୁଆ ହେଲା। ଫୁଲକୁ ଅଳ୍ପ ଗୋଡ଼ଟାକୁ ନ ଧୁଆଲେ କ'ଣ କହିବୁ ଏମାନଙ୍କୁ। ଖଣ୍ଡିଆ ହାତ ଗଡ଼ି ପଇଲା। ହଉ ଚାଲନ୍ତୁ ଭିତରେ ଦେଖିବା କ'ଣ କଉଳା ପୂଜା କରିଛନ୍ତି। କ'ଣ ଘରୁ ତା ମାଆ ଶିଖେଇକି ଛାଡ଼ିଛି। ଫୁଲ ଦେଲେ ଲୁଚିକି ମଝିରେ ଦେଇଥାନ୍ତା ଗୋଟାଏ ଚାରିଆଡ଼େ ପାଇଥାନ୍ତା। ଓହୋ ସେଟପ୍ଟା ଭଲ କରିଛନ୍ତି। ଆଉ ଗୋଟେ ଦଉନ ଲାଲିଟା ବାସ୍ ତ ଜଣା ଅଛି କିନ୍ତୁ ମୁଁ ଟିକେ ଆଗତୁରା କହିଦେଉଛି ଆଉ। ତାହେଲେ ଥାଉ ସାଇଲେଣ୍ଟ ରହିବାଟା ହିଁ ଭଲ। ହଉ ଦେଇ ସାରନ୍ତୁ ତାପରେ କ'ଣ କରିବା। ଟଣା ବାଲା ଆସିନି ଏଇଭଳିଆ ମାରନ୍ତି ଘଡ଼ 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 ଘଡ଼। ସରି ଠାକୁରଙ୍କ ଆଗରେ ଏମିତି କହିବାର ନଥିଲା କହିଦେଲି ଆଉ। ଶଙ୍ଖ ଫୁଙ୍କନ୍ତି ଆମ ଆଡ଼େ। ସବୁଠୁ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ ମହାପ୍ରଭୁ ଆମର ଜଗନ୍ନାଥ। ଜୟ ଜଗନ୍ନାଥ। ପୁଣି ବାଙ୍ଗଲୋର ଧୂପ ବୁଲା ଦେଖନ୍ତୁ 3 ଥର ବୁଲନ୍ତି ଥରକର ବୁଲେଇଲା। ବର୍ତ୍ତମାନ ପାଇଁ ଇଏ ଆମ ଚଉରା ଦେ ବର୍ତ୍ତମାନ ପାଇଁ ଆମର ଚଉରାରେ ଆଗେ କିଏ ଫୁଲ ଦେଇକି ପାଣି ଦିଏ ନା ଆଗେ ପାଣି ଦେଇକି ଫୁଲ ଦିଅନ୍ତି? ମୁଁ ତ ଜାଣିନି। ଦେଖନ୍ତୁ ଗୋଟେ ଉପରେ ଦଉନ ସାବାସ୍। ଆମର ଧନ ଲକ୍ଷ୍ମୀ ଅଛନ୍ତି। ଗୋଟେ ବଡ଼ ମୁଣ୍ଡିଆ ମାରନ୍ତୁ। ତଳେ ଉପରେ ଏଇଟା ମୁଁ କହିପାରିବି ନା। ତୋର ଯେଉଁଭଳିଆ ଭକ୍ତି ସେଇଭଳିଆ କରିବୁ ଆଉ ଆମେ ଆଉ କ'ଣ କହିଦେବୁ। ତଳେ ଉପରେ ଉଠନ୍ତୁ ଏବେ ଉଠନ୍ତୁ। ବର୍ତ୍ତମାନ ପାଇଁ ଚୁଡ଼ା ଉପମା ପ୍ରସ୍ତୁତ ଚାଲିଛି। କ'ଣ କରିବା ଏକା ଧରିକି ଏକା କରିବାକୁ ପଡ଼ୁଛି ଆଉ। ମ୍ୟାଡ଼ାମ୍ ତ କାଲିଠୁ ରାଗିଛନ୍ତି ଡାକିଲା ବେଳକୁ ଶୁଣୁନା। ଦେଖନ୍ତୁ ଏଇଭଳିଆ ପ୍ରସ୍ତୁତି ଚାଲିଛି।
ठीक अच्छे ହେଇ ସାରୁ ଦେଖେଇବି ଖାଇଲା ବେଳକୁ ଦେଖେଇବି ଟେଷ୍ଟ କରିକି ଦେଖିବା। ବଢିଆ କିଏ ବନେଇଛି କେନ୍? କିଏ ବନେଇଛି ମାନେ ହଁ ମ୍ୟାଡ଼ାମ ଆପଣ ବି ଟିକେ ଖାଇକି ଦେଖନ୍ତୁ କ'ଣ ଲାଗୁଛି। କିନ୍ତୁ ଟିକେ ବେଶୀ ସମୟ ରହିଗଲାଣି ବୋଲି ଟିକେ ଟାଣୁଆ ଲାଗୁଛି ମାନେ ସୁକା ବଢ଼ିଆ ଲାଗୁଛି ଟେଷ୍ଟ ଭଲ ଅଛି। ଆମେ ବନେଇନା ଆମ ମ୍ୟାଡ଼ାମ ବନେଇଛନ୍ତି ନା ସେଥିପାଇଁ ଟେଷ୍ଟ ଅଛି। ଆଉ ଇଏ ତ ଆମର ଛେନା ଆଉ ଇଏ ତ ଆମର ଦେଖୁଛନ୍ତି ଆଉ କ'ଣ କହିବି। ହଉ ଆମେ ଖାଇସାରିଲା ପରେ କଥା ଠିକ୍ ଅଛି ମ୍ୟାଡ଼ାମ। ଆଜି ଟାଇମ୍ ଥିଲାନି ତ ଆଉ ରୋଷେଇବାସ ଟିକେ ଦେଖେଇ ହେଲାନି କ'ଣ ରୋଷେଇ ହେଇଛି କ'ଣ ନାହିଁ। ଖାଇଲା ବେଳେ ଟିକେ ଦେଖେଇଦେଲେ ଆଉ ଏଇଟା କ'ଣ ଆଚାର ରାଇସ୍ ବଡ଼ା ଚାଲିଛି ବର୍ତ୍ତମାନ ପାଇଁ। ସୋୟାବିନ ଆଳୁ ଝୋଳ ସୋୟାବିନ ବଡ଼ି ଆଳୁ ଝୋଳ ଆଉ ଏପଟର ବିମ୍ସ ଆଳୁ ଭଜା ସୋୟାବିନ ଆଳୁ ଝୋଳ। ଇଏ ତ ରାଇସ୍ ଇଏ ତ ଗରମ ପାଣି ଇଏ ତ ଲଙ୍କା ନହେଲେ ଖିଆ ଯିବନି। ଏଇ ସାଥେ ଖୋଜିବୁ ଛୋଟ ଲଙ୍କା କୁଆଡ଼େ ହେଲା ସେ ଶଳା ଏତେ ବଡ଼ ଲଙ୍କା। ହଁ ଲୁଣ ପକାନ୍ତୁ ତରକାରୀ ଟିକେ ଲୁଣ ଅଛି ବାସ୍। ବାସ୍ ହଉ ଆମେ ତ କ୍ୟାମେରାମ୍ୟାନ୍ ଆମକୁ ତ କେହି ଦେଖିପାରିବେନି ଆମେ ତ ଡାଇରେକ୍ଟ ଖାଇବୁ ଆଉ। ଡାବ ପିଇବା ଡାବ ଦେଖିକି ଆଣ। ହଉ ମାନେ ପିଇବ ଆସ ନହେଲେ ପାଗ ସଇଲା ଆମେ ପିଉଛୁ ତମେ ଖାଲି ଦେଖିବ ଆଉ। ଭଲ ଲାଗିଲେ ଜଣେଇବ। ସବୁ ତ ଗାଈ ସଫା ହଉଛି କ'ଣ ରଖି ଲାଭ କ'ଣ? ହଉ ଖାଇକି ଡାକ୍ତର କେମିତି ହେଇଛି? ମୋ ପାଇଁ ଟିକେ ରଖିଥିବ। ଖରା ବେଳେ ଚୁରି କରିକି ଡାବ ପିଉଛି ପାଣି ପିଇ ସାରିଲାଣି ବର୍ତ୍ତମାନ ପାଇଁ ତା ସଂସ ଖାଉଛି। ଝିଅ ଛୁଆ ହେଇକି ଏଇଭଳିଆ ଚୋରି କରୁଛି। ଆମେ ଆସିଲା ବେଳକୁ ଆମକୁ ଦାଚୁଛି ଏଇ ଦେଖନ୍ତୁ ଆମ ଆସିଲା ବେଳକୁ ଆମକୁ ଦାଚୁଛି ଏଭଳିଆ ଖାଉଛି ଟିକେ ଦାଚୁନି ମୋ କତରୁ ଖାଇଗଲା ବାକି ତା କତରୁ ଟିକେ ଦାଚୁନି। ମା କଥା ମୁଁ ଖାଇବିନି ନେଇଯା ମୁଁ ଖାଇବିନି ସେ ଖାଇ ନା କରିବି ମାନେ ବେକାରିଆ ନାଁଟା। ବିରି ବରା ଛଣା ନା ଆଜି ଆମର ଗୁପଚୁପ ଛଣା ହଉଛି ଦେଖନ୍ତୁ। ଆମର ଗୁପଚୁପ ଉଠେଇବ ଦିଟା ଅଛି ଛୋଟଟା ତ ଏଇଟା ଆର ଜାଲି ନାହିଁ ସ୍ତ୍ରୀ କଲେ ଦେଖାଯାଉ ସ୍ତ୍ରୀଙ୍କ ହାତରେ କଉଭଳିଆ ହଉଛି ପୋଡ଼ି ହଉଛି କି ଭଲ ହଉଛି ଦେଖିବା ଆଉ। ବଢ଼ିଆ ଦେଖ ଆଉ କ'ଣ ହେଲା ଗୋଟେ ଛୋଟ ଆଉ ଗୋଟେ ବଡ଼ ବଢ଼ିଆ ଦିଟା ଛାଡ଼ ଉଠୁନି। ମୋର ବୋଧେ ବୁଦ୍ଧି ନଥିଲା 3-4ଟା ଧରିଥିଲି ଗଣା ଶିଖିନୁ ବୋଧେ ଆଉ। ଏଇଭଳିଆ ପ୍ରସ୍ତୁତି ହେଉଛି କିଣା ଗୁପଚୁପ ଦେଖନ୍ତୁ ଏଇଟା ସବୁ ମିଳୁଛି। ଏ ଗୁପଚୁପ ଖାଇବା ଆସନ୍ତୁ ଆଉ ତ ଏଠି ଓଡ଼ିଶା ନୁହେଁ ଆର ଗୁପଚୁପ ମିଳୁଛି ତ ସେ ବହୁତ ଇଏ ବର୍ତ୍ତମାନ ପାଇଁ ଏଇଟାକୁ ଚଳେଇ ଦେଉଛୁ ଆଉ। ଆପଣ ଯଦି ଚଳୁଛି ଆସନ୍ତୁ ଖାଇବା ସାଙ୍ଗ ହେଇ।
मटन पानी प्रस्तुत खटा पानी गुपचुप आलू रेडी से बादाम आनी पक बादाम चूड़ा लंका गुंड हल्का हल्का दड़ा टे पके खोली एकाथरे पकईदेव ना लुण पड़ो बस आम तो गुपचुपटा ये अच्छी मेन जिनसा रड यहाँ पूरा रड टुकाटा आमर देख टेस्ट कर पकेब है जीरा गुंडा एटार पकेब सेटार पकेब बस यही तो आम मैडम कर देख बादाम आला ना खाली से दिन पकई देते चूड़ा सन्तुलार चाट्र आना ही नाला ना शाबाश से देख अच्छी ना थे तो नते ना देखा कौन हो आलू आलू दला सब पकड़े अल्प अच्छे पकड़े बस टिके खाली आमर गोटे फ्लेवर कमी रहीगला जलजीराटा देन चा खाली ये खटा पानी चा देख कौन लगुच टिके खाली चलिए लंका लुण राग खटा मिठा आ कौन दरकार हाँ से आलूटा हाथ में ना बाबा ये तो बेपार हम निजे खाऊ देख गुला गुला आलू मटर सब आगुरा सीझा दड़ा टिके जस्ट खटा पानी दे चकुड़ी दे आ टेस्ट राति पड़े टे गुड़े टंकी खटा पानी पका बस सब जानच मोबाइल कि जान ना कौन ये देखो 250 खटा से आनथिनु 250 50 टका कौन कह आमर 30 टका केजी जुआड़े जो भाई रेट बस बस रेडी आ गोटे दिन रहा मैडम हाथ धोले एक बरा पड़ी निजे छाणी सकाल को दही बरा प्रस्तुत हम दही बरा खाइबारे दही बरा ये गुपचुप ये तो पूरा आमर रोड साइड ये हो आई पानी टिके करवा एटा पुदीना पुदीना ये खटा मीठा ये खजूरी 500 गुड़ा पानिया हाँ ठीक है मटन भाई खजूरी खजूरी मिक्स हम देखा जाऊ या टेस्ट केमती कौन रोचे सब एकाथरे 500 किसी जानी सब खटा मीठा मिक्स हम देखा जाऊ तार टेस्ट कौन रहा भल सब सिस्टमेटिक भल ना गुपचुप जानी पार्थ टेस्ट तार केमती कौन मन बुझा कथा खाई बरा छणा अच्छे आमर मैडम गोटे गोटे सब रागी पूरा कौन कौन ये सब आदाय करा जोड़ा फिस्ट आम कराए 50 टका 100 टका देकी ये सब सही डिजाइन आमर पचाल है सिर 50 मोर 50 भाई 50 ना ये आलू दला रही गुपचुप के गुपचुप पूरेला बेलू सर्ट हो
श्री बर्तन गोटे गोटे आणुचंती आसीगले मुह को फुले देखो बाबा की राग शुणु ग्लास नहीं आ ग्लास खटा पानी दे दो भल हम गड़े बर्तमान पे आलू दला प्रस्तुत गुपचुप प्रस्तुत 3 प्रकार पानी प्रस्तुत आई सब सेटअप रही देखु हमारा श्री रागी रागी न सतक सतक बास यही तो सेटअप भाई बर्तमान प्रस्तुत कर आलू दला नाइले जागा बड़ नहीं ग्लास सब रही एट किए धोब एटा तो गुड्डाए रहा कि मीठा पानी तो भल शाबाश टेस्ट कौड़ा जबरदस्त थैंक यू आ गोटे आम श्री आम मैडम खाइबे आ मैडम खाइला पर देखा कौड़ा लगुच नाच कौन खाइबू तो नाच खाइबार नुआ खाऊ गुपचुप आगुरी खाई अमेरिकार मगाई रोड साइड कांदिले बोल हाथ में गुपचुप खाई लास्ट को हाणी तुम स्वामी माने एते प्रकार देला पर अरे कहूँ कौड़ा लगुच मैडम कहतु ना कि था न ठीक है हाँ ठीक आम तो कैमेरा मैंने पछ लुक मु कहीं जान आगे खाऊनी काले किए आशा बाशा कर पेट पेट काटो से सब आगे खाई सारा मु खाई शाबाश हाँ स्टार्ट कर से मटन पूरा रेडी ପାଟିରେ ଗଳୁଛି ନା